ଯାହାକି ଟିଟିଲାଗଡକୁ ତତଲାଗଡ କରାବାରେ କରବାରେ କିଛି ତାକୁ ବନ୍ଦ କରିବାରେ ଉତ୍ତାପକୁ କମ କରିବାରେ ବିଗତ ଚବିଶ ବର୍ଷରେ ନବୀନ ବାବୁ ସରକାର ଟିଟିଲାଗଡ କିଛି କଲା କି ଭାଇ ଭଉଣୀ ମାନେ କିଛି କଲା କି ଭାଇ ଭଉଣୀ ମାନେ ଇଏ ପ୍ରଶ୍ନ ପଚାରିବାର ଭୁଲ ନା ଠିକ ପ୍ରଶ୍ନ ପଚାରିବାର ଭୁଲ ନା ଠିକ ନବୀନ ବାବୁ ମତେ କହୁଛନ୍ତି ମୁଁ ମିଛ କହୁଛେ କିଏ ମିଛ କହୁଛେ କିଏ ମିଛ କହୁଛେ ଆଜି ଖବର କାଗଜ ଟି ବାହାରିଛି ଆଜି ଖବର କାଗଜ ଟି ବାହାରିଛି ମୁଖ୍ୟମନ୍ତ୍ରୀ ଯାଇକି ଉତ୍ତର ଦଉନ୍ ଟିଟିଲାଗଡରେ କାହିଁ ଯେ ବର୍ଷା ପଚାଶ ଦିନ ତଳେ ହବ ଉତ୍ତର କିଏ ଦବ ପଚିଶ ବର୍ଷ ଶାସନ ରହିଲା ଉତ୍ତରୁ ଯଦି ଏତିକି ବି କାମ ନେଇ କରିପାର ତାହେଲେ ତୁମେ ମିଛ କହୁଛ ସତ କହୁଛ ଭୁଲ ଭାଗ ଲୋକ जदि आपंक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।